ଭୋକରେ ଆଉଟୁ ପାଉଟୁ ଶାନ୍ତିନଗର ବଞ୍ଚିବାକୁ ଚାଲିଛି ସଂଘର୍ଷ। ଖାଦ୍ୟ ଖାଇବାକୁ ଅଛନ୍ତି 22 ଜଣ, ହେଲେ ଛୋଟ କଡ଼େଇରେ ବସିଛି କେଇ ମୁଠା ଚାଉଳ, ଯାହା ନା ପେଟକୁ ପାଇବ ନା ଭୋକ ମେଣ୍ଟାଇବ। ହେଲେ ଉପାୟ ଏବେ କ'ଣ ଅଛି? ଅସହାୟ ଏହି ବୃଦ୍ଧ ବୃଦ୍ଧାଙ୍କ ସାହାରା ବି ତ କେହି ନାହିଁ। ପେଟରେ ଭୋକ, ମନରେ କୁହ, କାହାକୁ କହିହେଉନି କି ସହି ହେଉନି। ପରିଣତ ବୟସରେ ଏଭଳି ହୀନସ୍ଥା, ଯାହାକୁ ବି ବିଚଳିତ କରିବ ଏହି କୁଷ୍ଠରୋଗୀଙ୍କ ଅବସ୍ଥା। ଚମ ଧୁଡ଼ୁ ଧୁଡ଼ୁ, ହାତ ଗୋଡ଼ ଆଉ ଚାଲୁନି, ଆଖିକୁ ଠିକ୍ ଭାବେ ଦେଖା ବି ଯାଉନି। ଏବେ ନିରାଶ୍ରୟ ଏହି କୁଷ୍ଠରୋଗୀଙ୍କ ପାଖେ ଖାଇବାକୁ ନା କିଛି ଅଛି ନା ପିନ୍ଧିବାକୁ, ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଦୁଃଖୀ ଦରିଦ୍ର। ସେଟା ଦେଖ, ଭତ୍ତା ନେଇ କିଛୁ ନାହିଁ, କେନ୍ ହିସାବ କରୁଛୁ? ମୁଁ କହିଲି ମୁଁ ଯେ ତେଲ ନେଇ ଦିଆଯ କପଡ଼ା ନେଇ, ଆମର ଦୁଃଖ ଟିକେ ଚିହ୍ନ ବାପା ମୋର। ଆମେ ଭୋକ ଶୋଷ ମରିଯାଉଛୁ, କେ ଚାହା ନାହିଁ, ନାସ୍ତା ନାହିଁ, ଖାଇବାକେ ନାହିଁ, ପିନ୍ଧବାକେ ନାହିଁ, ମାଖବାକେ ନାହିଁ, କିଛି ନାହିଁ। କେଡ଼େ ଅବସ୍ଥା ଭୋଗରେ ଆମେ ଅଛୁ ବାପା ମନେ। ହଁ, ହେଇଯିବା ବାପା, ମାସେ ଯେନ୍ତା କରିବି ଚଲ୍ମୁ। ସବୁ ଦରକାର ଅଛେ ବାପା, କାଣା ଦରକାର ନାହିଁ। ଆମେ ଆଚ୍ଛା, ଇ ଜାଗା ହେଲା ଆମର ଅଛେ ଗେ, ଏଛିନି ଖେଦି ଦେଲେ ଏଛିନି ଆମେ କେନ୍କେ ଉଡ଼ିଯିମୁ ଯେ ଭଗବାନ ଥିଲେ ବୁଝ୍ବା। ହେଁ, ବୋଲେ ଆମର କଥା ତମେ ଟିକେ ବୁଝ୍ବ ବାପା ମନେ। ଯେନ୍ ଦିନେ ଯେନ୍ତା ପେଟ୍ ବି ପୁରୁଛେ, କେନ୍ ଦିନେ ଭୁକେ ବି ରହୁଛ ଆଜ୍ଞା, ଅନାହାରେ ବି ରହିମି। ଏ ପାଚେରୀ ଚୋରୀ କାଣା ମୋର ଶକ୍ତି ଅଛି ଯେ ମୁଁ କେହିଁ ଯିବାର ନାହିଁ, ମୁଁ ଏନେ ବସିକରି ରହୁଛେ, କେହିଁ ଯିବାର ନାହିଁ। ଏ ପାଚେରୀ ଚୋରୀରେ କେନ୍ତା ଭାବେ ଚଲିପାରମି ଦେଖୁନ ଆଜ୍ଞା, କହୁନ। ଏ ହେଉଛି ଟିଟିଲାଗଡ଼ ବଲାଙ୍ଗୀର ମୁଖ୍ୟ ରାସ୍ତା ନିକଟରେ ଥିବା ଶାନ୍ତିନଗର, ଯେଉଁଠି ଶତାଧିକ କୁଷ୍ଠରୋଗୀ ରହୁଛନ୍ତି। 82 ଜଣଙ୍କୁ ଅନ୍ତୋଦୟ ଯୋଜନାରେ ଯୋଡ଼ି ମାସକୁ 35 କେଜି ଲେଖାଏଁ ଚାଉଳ ମିଳୁଥିବା ବେଳେ 22 ଜଣ ଏଥିରୁ ବଞ୍ଚିତ ରହିଛନ୍ତି। ଏହି 22 ଜଣଙ୍କୁ ମାସକୁ କେବଳ 5 କେଜି ଲେଖାଏଁ ଚାଉଳ ମିଳିଥାଏ, ଯେଉଁଥିରେ ପେଟ ପୂରେନା। ଆଗରୁ ଭିକ ମାଗି ଚଳି ଯାଉଥିଲେ, ହେଲେ ଲକ୍ଡାଉନ୍ ଯୋଗୁଁ ସେତକ ବି ବନ୍ଦ ହୋଇଗଲା। ଆଉ ଯଦି ବି ଘର ଘର ବୁଲି ଭିକ୍ଷାବୃତ୍ତି ପାଇଁ ଗଲେ, ତାହେଲେ ଲୋକ ସେମାନଙ୍କୁ ଘୃଣ୍ୟ ନଜରରେ ଦେଖୁଥିବା କହିଛନ୍ତି। ଜୀବନ ଦୁର୍ବିଷ ହୋଇ ପଡ଼ୁଥିବା ବେଳେ କଷ୍ଟରୁ ମୁକ୍ତି ଲାଗି ହାତ ଯୋଡ଼ି ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଟିବି ହସ୍ପିଟାଲରେ ଆମର ଯେନ୍ କେତେ ଜଣ ଅଛନ୍ତି, ସେମାନେ ତାଙ୍କୁ ପେନ୍ସନ୍ ବି ନେଇ ଆର୍ ଚାଳ ବି 5 ବେଳେ କେତେ କେତେ ଜଣଙ୍କୁ ଇଏ ହେଉଛି, ଆଉ ସେ ଭିତରେ କେତେ ଜଣ ବି ମରିଗଲେ ଖାଦ୍ୟ ଅଭାବରେ। ସେଥିଲାଗି ଆମେ ଏ ବାବଦରେ ବି ଜଣାଇଥିଲୁ, ଆଉ ଜଣାଲା କଲେକ୍ଟର ପାଖକୁ ବି ଯାଇଥିଲୁ ଆମ ରିଭେନ୍ସରେ, ତାଙ୍କୁ ବି ଶୁଣାଇଥିଲୁ ଏ କଥା। ଏବେ ଆହାର ବ୍ୟବସ୍ଥା ଯଦି କରିଦେଲେ ଆମର ସମସ୍ତଙ୍କୁ ଟିକେ ଭଲ ହେଇପାରୁଥିଲା ବୋଲି ମୁଁ କହୁଛି। ଯେ ଆଜି ନାଗ ସର୍ପ ହିସାବ କହୁଛି ଆଜ୍ଞା, 35 ସେମାନେ ଯେନ୍ତା ଦାବି କରୁଛନ୍, ଅନ୍ତତଃ କାର୍ ହଉ ବୋଲି ଦାବି କରୁଛନ୍, 35 କେଜି ଦାବି ହଉ ବୋଲି କହୁଛନ୍, ସେ ଦାବି ହଉ ନଚେତ ଆଜ୍ଞା, ଜଲ୍ଦି ଆମକୁ ଯଦି ସୁବିଧା ଯଦି ନେଇ ହେଇପାରିଲା ବୋଲି ଆଜ୍ଞା, 7 ଦିନ ଭିତରେ ନେଇ ହେଇପାରିଲା ଆମେ ସବ୍ କଲର୍ ଘରକେ ଯିବୁ ନା ରୋଡ଼ ଉପରେ ରହିମୁ ଆଜ୍ଞା, ରାସ୍ତା ଉପରେ ରହିମୁ ଆଜ୍ଞା। ଭୋକ ଶୋଷରେ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଏହି କୁଷ୍ଠରୋଗୀଙ୍କ ଅବସ୍ଥା କ'ଣ ଦେଖିପାରୁନାହାନ୍ତି ରାଜ୍ୟ ସରକାର? କ'ଣ ପ୍ରଶାସନ କାନରେ ପଡ଼ୁନି ବୁଢ଼ୀମାର ଗୁହାରି? ଅୟସରେ ବଞ୍ଚୁଥିବା ସରକାରୀ ଅଧିକାରୀ କ'ଣ ଜାଣିବେ ଭୋକର କଷ୍ଟ? ପରିଣତ ବୟସରେ କ'ଣ ଏମିତି ହୀନମାନ ହୋଇ କଟିଯିବ ଜୀବନ? ନା ଏ ବୃଦ୍ଧ ବୃଦ୍ଧାଙ୍କୁ ବଢ଼ିବ ସହାୟତାର ହାତ, ତାକୁ ହିଁ ଅପେକ୍ଷା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଅଙ୍କୁର ଅଗ୍ରୱାଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।